ଶଳାର ବିବାହ ଭୋଜିରେ ଯୋଗ ଦେବାକୁ ଆସି ଭିଡ଼ଇ ନିଖୋଜ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୈଲଗଡ଼ ଥାନା ହାଟବସ୍ତ ଗାଁରେ। ସୂଚନା ଅନୁସାରେ ପୁବୁସାହି ଗାଁର ବାପି ସାମନ୍ତରାୟ ହାଟବସ୍ତ ସ୍ଥିତ ନିଜ ଶଳା ଦୀପୁ ସାମନ୍ତରାୟଙ୍କ ବିବାହ ଭୋଜିକୁ ଆସିଥିଲେ। ଗତକାଲି ବିଳମ୍ବିତ ରାତିରେ ବାପି ଗାଁର କିଛି ଯୁବକଙ୍କ ସହ ହାଟବସ୍ତ ଗାଁ ନିକଟରେ ଥିବା ବେଗୁନିଆ ପୋଖରୀ କୂଳରେ ବସି ମଦ ପିଇଥିଲେ। ଏତେ ମାତ୍ରାରେ ମଦ ପିଇଥିଲେ, ଶେଷରେ ଅସାବଧାନତା ଯୋଗୁଁ ପୋଖରୀ ଭିତରେ ଗଳି ପଡ଼ିଥିଲେ। ଏନେଇ ଗ୍ରାମବାସୀମାନେ ବୋଲଗଡ଼ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ କିନ୍ତୁ ପାଇନଥିଲେ। ପରେ ସକାଳୁ ଖୋର୍ଦ୍ଧାରୁ ଓଡ୍ରାଫ୍ ଟିମ୍ ସହ ବୋଲଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ପୋଖରୀରେ ଖୋଜାଖୋଜି କରିଥିଲେ ସୁଦ୍ଧା ନିଖୋଜ ବ୍ୟକ୍ତିଙ୍କ କୌଣସି ସନ୍ଧାନ ପାଇନଥିଲେ। ବୋଲଗଡ଼ରୁ ରାକେଶ, ଖୋର୍ଦ୍ଧାରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।